ନାଇଁ ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଅନ୍ତତଃ ଆଜିର ଏ ଜୟନ୍ତୀ ସଭାରେ ଯୋଗ ଦେଇକରି ଏଭଳି ଏକ ବ୍ୟକ୍ତି ଯାହାକି ମୁଁ କହିଲି ମୋ କହିଲା ବେଳେ ଭାଷଣରେ ଯେ ଲୁଲୁ ମହାପାତ୍ରର ବିକଳ୍ପ ସୃଷ୍ଟି ହୋଇପାରିନାହାନ୍ତି ଓଡ଼ିଶାରେ ସେ ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲା ବ୍ରହ୍ମଗିରିବାସୀଙ୍କର ଲକ୍ଷ୍ୟ କରୁଛି ତା ପ୍ରତି ଅଶେଷ ଶ୍ରଦ୍ଧା ବହୁତ ସହାନୁଭୂତି ସମର୍ଥନ ସମ୍ମାନ ରହିଛି ଆଗାମୀ ଦିନରେ ସେ କିଭଳି ଅମଳିନ ରହିବ ସେଇଆ ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ କଟିଛି ପୃଷ୍ଠା ପୃଷ୍ଠା ମୁଁ କହିଲି ଯେ ବହୁତ ଲମ୍ବା ପୃଷ୍ଠା ହୋଇଯିବ ତା ସାଙ୍ଗରେ ଯେତିକି ସମୟ କଟିଛି ଜନ୍ମ ଜୟନ୍ତୀରେ ଯୋଗ ଦେଇକରି ଅନ୍ତତଃ ସେ ଋଣକୁ ଆମେ ସୁଝାଉଛୁ ଯେ ଏଭଳି ଏକ ବ୍ୟକ୍ତି ଆଉ ଓଡ଼ିଶା ରାଜନୀତିରେ ମିଳିବା କଷ୍ଟ ତା ପ୍ରତି ମୋର ବ୍ୟକ୍ତିଗତ ଆଶୀର୍ବାଦ ସବୁଦିନ ରହିଛି ଏବଂ ଆଗାମୀ ଦିନରେ ରହିବ ଇଏ ଅତ୍ୟନ୍ତ ସ୍ପଷ୍ଟ 2024 କି ଯେଉଁମାନେ ଗଣନା କରିବା ପାଇଁ ଯାଉଛନ୍ତି 19 ଗଣନାଟା ପୁଣି ଆଉ ଗୋଟେ ନୂଆ ଗଣନା ହେବ କ'ଣ ହେବ ତେଣୁ କହିବନି ଉପାସନା ପାଇଁ ମୋର ସବୁବେଳେ ଶ୍ରଦ୍ଧା ସହାନୁଭୂତି ରହିଛି ସମର୍ଥନ ସହଯୋଗ ରହିବ ସ୍ନେହ ଶ୍ରଦ୍ଧା ବି ରହିବ ନିଶ୍ଚିତ ଭାବରେ ଆଜି ମୁଁ ସ୍ୱର୍ଗତ ପିତା ଲଲାତେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଅତି ପ୍ରିୟ ଲୁଲୁ ଭାଇଙ୍କ 69ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଛୁ ଏବଂ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟିଏ ବାଟ ଅଛି ଗୋଟିଏ ବଡ଼ ବାଟ ଅଛି ଲୋକଙ୍କୁ ଏକତ୍ରିତ କରିବା କାରଣ ବାବାଙ୍କ ଜୀବନକାଳରେ ସିଏ ଓଡ଼ିଶା ସମଗ୍ର ଓଡ଼ିଶା ବୁଲି ବୁଲିକି ତାଙ୍କ ସଂଗଠନ ତିଆରି କରୁଥିଲେ ତାଙ୍କ ସଂଗଠନକୁ ମଜବୁତ କରୁଥିଲେ ଆଉ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ଥିଲା ତାଙ୍କ ଜନ୍ମଭୂମି ଏବଂ କର୍ମଭୂମି ଏଇଠାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ନିଜ ପରିବାର ପରି ଭଲ ପାଉଥିଲେ ଅନ୍ତରରୁ ଭଲ ପାଉଥିଲେ ଆଉ ଆଜି ମୁଁ ଏହା ବିଶ୍ୱାସ କରେ କି ବାବାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏକାଠି କରି ତାଙ୍କ କଥା ମନେ ପକାଇବା ତାଙ୍କ ସବୁ ଅଶୁଣା କାହାଣୀ କହିବା ଏବଂ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅତିଥିମାନେ ଯେଉଁମାନେ ଆସିକି ଆମ ସହ ସାମିଲ ହୋଇଛନ୍ତି ଏବଂ ବ୍ରହ୍ମଗିରିବାସୀଙ୍କୁ ନିଜ ବାର୍ତ୍ତା ଦେଇଛନ୍ତି ମୁଁ ଏହା ଭାବୁଛି ମୁଁ ଆରେଞ୍ଜମେଣ୍ଟ ଗୁଡ଼ାରେ ବ୍ୟସ୍ତ ରହିଯାଇଥିଲି ତ ମୁଁ ତାଙ୍କ ସାଙ୍ଗରେ କଥା ହୋଇପାରିନାହିଁ କିନ୍ତୁ ମୁଁ ଯାହା ଭାବୁଛି ତାଙ୍କ ଆଜି ବ୍ୟସ୍ତ ଭିତରେ ଅଛନ୍ତି ସେଥିପାଇଁ ଆସିପାରିନାହାନ୍ତି ଦୟାକରି ଏଇଟାକୁ ଅଧିକ ସ୍ପେକ୍ୟୁଲେଟ୍ ନ କରନ୍ତୁ ଆଉ ଦାଦା ନିଶ୍ଚିତ ଭାବରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ରହିବେ ଉପାସନା ମହାପାତ୍ର ବାରମ୍ବାର 2022 ମସିହାରେ ନିଜ ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ଆଉ କିଛି କିନ୍ତୁ ମୋର ଗୋଟିଏ ଷ୍ଟାଣ୍ଡ ରହିଆସିଛି ଆଉ ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ ମୁଁ ବଜାୟ ରହିବି ଆପଣମାନେ ଯେତେବେଳେ ମୋତେ ମୋ ପରିଚୟ ଦେଉଛନ୍ତି ସେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ନେତ୍ରୀ ଉପାସନା ମହାପାତ୍ର ଆପଣ ଆଗାମୀ ଦିନରେ ମଧ୍ୟ ଉପାସନାକୁ ବିଜେପି ନେତ୍ରୀ ହିସାବରେ ଦେଖିବେ